ଜଗନ୍ନାଥ ହଉଛନ୍ତି ରଜା ମହାରାଜାଙ୍କର ଗୋଟେ ସୃଷ୍ଟି, କିଛି ଚାଲାକି ଲୋକଙ୍କର ସୃଷ୍ଟି। ତୁ ତ ସର୍ବଜ୍ଞ ହଉ ନାହିଁ, ତୁ ତ୍ରିକାଳଦର୍ଶୀ, ତତେ ସବୁ ଜଣା। ଆଉ ଦି ଭାଇଙ୍କ ମଝିରେ ଗୋଟେ ଗ୍ରୋନ୍ ଅପ୍ ଝିଅ ରହିବା ଠିକ ନୁହଁ। ଭାଇ ଭଉଣୀଙ୍କ ସମ୍ପର୍କଟା କଣ ଜାଣିଛୁ? ତୁ ଶଳା ବୋକା ଛୁ। ତୋତେ ଜାଣ, ତୋର ମାନେ ବହୁତ ଜ୍ଞାନ ନା, ତୋର ଗଭୀର ଜ୍ଞାନ। कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा बता रहे हैं हम। ତେରେ 22 ପାହାଚରେ ବଢେଇଥିଲେ ଗୋଟେ ଭଲ ମଣିଷ ହେବି ବୋଲି। ଏବେ ନିଜେ କହ, ତୁ ଭଲ ନା ଖରାପ? ତତେ ଓଡ଼ିଶା ଲୋକ କେତେ ଭଲ ପାଉଛନ୍ତି, କେତେ ଶୋଧୁଛନ୍ତି, ନିଜେ କହ। बात तो सही है। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଦେଖି ତ ଯାହା ହିଣ୍ଟସ୍ ଜାଣିପାରୁଥିବେ ଭିଡ଼ିଓଟି କାହା ଉପରେ ହେଇଛି। ଇଏ ହେଉଛନ୍ତି ଆପଣ ହେତୁବାଦୀ ନୁହେଁ, ଇଏ ହେଉଛନ୍ତି ହେତୁବାଦୀ। ଇଏ ଯାହା ତ କଲେ କଲେ, ସେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ ନ ଖାଇଲେ ସେଇଟା ତାଙ୍କ ପ୍ରଶ୍ନ ମ୍ୟାଟର। କିନ୍ତୁ ଆମ ବଡ଼ ଠାକୁର ଯେଉଁଭଳିଆ କଥା କଲେ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ଇଏ ହେଉଛି ତା ରିପ୍ଲେ ଭିଡ଼ିଓ। ସେ ବ୍ୟକ୍ତି ଜଣକ କ'ଣ କହିଛନ୍ତି କ'ଣ ନାହିଁ ତାଙ୍କ ଡିସ୍କସନ୍ କରିବା ଭିଡ଼ିଓ। ଆପଣ ଜାଣିଥିବେ ସ୍ୱିଡେନରେ ପ୍ରାୟ 80% ଲୋକ ଭଗବାନ ଉପରେ ବିଶ୍ୱାସ କରୁନାହାନ୍ତି। ଇଂଲଣ୍ଡରେ 70 ପାଖାପାଖି % ଲୋକ ବିଶ୍ୱାସ କରୁନାହାନ୍ତି। ସେମାନେ ନଙ୍ଗଳା ହେଇକି ବୁଲିଲେ ବୋଲି ଆମେ କ'ଣ ନଙ୍ଗଳା ହେଇକି ବୁଲିବା? ଆମର କ'ଣ ମାନସିକ କିଛି ନାହିଁ? ସେମାନେ ରାସ୍ତା ଉପରେ କଡ଼ାକଡ଼ି ହେଉଛନ୍ତି। ତମ କଡ଼ାକଡ଼ି କ'ଣ ଓଡ଼ିଶାରେ? ଠିକ ବୋଲଛ। ଜଗନ୍ନାଥ ହଉଛନ୍ତି ରଜା ମହାରାଜାଙ୍କର ଗୋଟେ ସୃଷ୍ଟି, କିଛି ଚାଲାକି ଲୋକଙ୍କର ସୃଷ୍ଟି। ବାଳ ନା ତମେ ତାଙ୍କ ବିଷୟରେ କ'ଣ ଜାଣିଛ? ଲୋକମାନେ ଜଗତର ମାନେ ବିଶ୍ୱର ବଡ଼ ଠାକୁର, ଜଗତର ନାଥ ସେ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଏମିତି କହିବା ପୂର୍ବରୁ ମାନେ ତମକୁ ଲକ୍ଷ ଥର ଭାବିବା ଦରକାର। बात तो सही है। ସେ ମନକୁ ଆସିନାହାନ୍ତି, ତାଙ୍କୁ ବସେଇଛନ୍ତି, ତାଙ୍କୁ ଚଲେଇଲେ। ଜଗନ୍ନାଥ ରଥଯାତ୍ରା ହଉଛି, ରଥଟାକୁ ମଣିଷ କାହିଁ ଟାଣିବ? ଜଗନ୍ନାଥଙ୍କ ନିଜ ଶକ୍ତିରେ ତାକୁ ଚଲାଉନାହାନ୍ତି। ରଥଯାତ୍ରା ବିଷୟରେ କ'ଣ ଜଣା ଅଛି? ବହୁ କାଳିଆ ଠାକୁର ବଡ଼ ଠାକୁର ଯଦି ନ ଚାହିଁବେ ନା, ଏମିତି ଦୁନିଆର କୌଣସି ଶକ୍ତି ନାହିଁ ତାଙ୍କୁ ସେ ରଥକୁ ଭିଡ଼ିକି ଗୋଟେ ଚାଖେଣ୍ଡ ବି ଗୋଟେ ପାହୁଣ୍ଡ ବି ଆଗକୁ ନେଇଯିବ। ଠିକ ବୋଲଛ। ଆଉ ଜଗନ୍ନାଥ ନିଜେ କ'ଣ ଭିଡ଼ୁ ନାହାନ୍ତି? ତୁ ଶଳାଉଛୁ ସବୁଠୁ ବକଚୋଦି, ତୋତେ କିଛି ଜଣା ନାହିଁ, ଖାଲି ଫଡ଼ ଫଡ଼ ହଉଛୁ। ତୋର ସମୟ ସରି ଆସିଲାଣି ହେଲା, ଅଧିକା ଫଡ଼ ଫଡ଼ ହଅନା। बात तो सही है। ତୋତେ ଯଦି ଆମ ଜଗନ୍ନାଥ ଭଲ ଲାଗୁନାହାନ୍ତି ଆମେ ଠିକ୍ ଅଛି, ତୁ ତାକୁ ନ ମାନେ, କିନ୍ତୁ 5 ଲୋକଙ୍କୁ କହନା କି ଆମର ଯେଉଁ ଯିଏ ଆମର ବଡ଼ ଠାକୁର, ଜଗତର ବଡ଼ ଠାକୁର, ତାଙ୍କୁ ଅପମାନ କରନା। ଦି ଭାଇଙ୍କ ମଝିରେ ଗୋଟେ ଗ୍ରୋନ୍ ଅପ୍ ଝିଅ ରହିବା ଠିକ ନୁହଁ। ବାଳ ନା ଗୋଟେ ଝିଅ ଛୋଟ ଅଛି, ଦି ଭାଇ ଧରୁଛନ୍ତି କି କଳ୍ପଳ କରୁଛନ୍ତି। ଝିଅ ଯେତେବେଳେ ଯୁବତୀ ହେଇଯିବେ, ତାଙ୍କ ସ୍ଥାନ ହଉଛି ତାଙ୍କ ସ୍ୱାମୀଙ୍କ ପାଖରେ, ତାଙ୍କ ଲଭରଙ୍କ ପାଖରେ। ଦି ଭାଇଙ୍କ ମଝିରେ ଖୁନ୍ଦି ହେଇ ଗୋଟେ ଭଉଣୀ ବସିବେ। ଦି ଭାଇଙ୍କ ମଝିରେ ଗୋଟେ ବଡ଼ ଝିଅ ରହିବା ଠିକ୍ ନୁହଁ। ଭାଇ ଭଉଣୀ ସମ୍ପର୍କ ତୁ କୋଉ ଆଖିରେ ଦେଖୁଛୁ? शाबाश बेटा। ମାନେ ଏଥିରୁ ଯାହା ଲାଗୁଛି ତୁ ତ ଝିଅ ସାଥିରେ ହିଁ ଶୋଉଛୁ। ଦିଅଁ ଦେବତା, ଆଲ୍ଲା, ଯୀଶୁ, ଏ ଯୋଉ ସବୁ ଭିନ୍ନ ଭିନ୍ନ ଧର୍ମରେ ଯୋଉ ଧାର୍ମିକ ପୁରୁଷ ମାନଙ୍କର ସବୁ ନାଁ ଅଛି, ସେ ସବୁ ମଣିଷ ଗଢା କଥା। ଯୋଉ ଜିନିଷଟା କରିଛନ୍ତି ଆମ ସମାଜର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ? बात तो सही है। କୋଉ ବିଜ୍ଞାନରେ ଲେଖା ହେଇଛି ଇଏ ମୋ ସ୍ତ୍ରୀ, ସେ ମୋ ମା, ସେ ମୋ ବା ଲେଖା ହେଇଛି? ତାହେଲେ କ'ଣ ପାଇଁ ତୁ ସ୍ତ୍ରୀ ମା ବା ହେଇକି ମାନୁଛୁ? ମଜାରେ ଶୁଅ। बात तो सही है। କୋଉ ବିଜ୍ଞାନରେ ତ ଲେଖା ହେଇନି କପଡ଼ା ପିନ୍ଧିକି ବୁଲ ବୋଲି। ତ ସ୍ତ୍ରୀକୁ କହିଦେଉନୁ ନଙ୍ଗଳା ହେଇକି ବୁଲିବେ। ଆପଣ ଜାଣିଥିବେ ସ୍ୱିଡେନରେ ପ୍ରାୟ 80% ଲୋକ ଭଗବାନ ଉପରେ ବିଶ୍ୱାସ କରୁନାହାନ୍ତି। ଇଂଲଣ୍ଡରେ 70 ପାଖାପାଖି % ଲୋକ ବିଶ୍ୱାସ କରୁନାହାନ୍ତି। ତମେ କୋଉ ବୀଜରୁ ଜନ୍ମ ହେଇଛ ବି ତମେ ନିଜେ ଜାଣିନ। अरे कहना क्या चाहते हो? ଯୋଉ କହୁଛ ମୋ ନନା ମୋ ମା, ତାଙ୍କୁ ତମେ ନନା ମା ବୋଲି କ'ଣ ପାଇଁ କହୁଛ? ତାଙ୍କ ଭାଇ ଭଉଣୀ କରୁନ? मगर क्यों? ତାଙ୍କ ନନା ମା ବୋଲି ତମକୁ କିଏ ଶିଖେଇଲା? ସେଇ ସ୍ୱିଡେନ, ସେ ଆମେରିକା, ସେ ଇଂଲଣ୍ଡ ତମକୁ କହିଛି ତାଙ୍କ ନନା କହ ବୋଲି, ତାଙ୍କ ମା କହ ବୋଲି, ତାଙ୍କ ଭଉଣୀ କହ ବୋଲି? ପୁରୁଣା କାଳିଆ କ'ଣ ବ୍ୟବସ୍ଥା ଥିଲା, ରଜା ମହାରାଜା କ'ଣ କହିଛନ୍ତି, ସେଗୁଡାକୁ ଆମେ ଅନୁସରଣ କରିବାର ଯୁଗ ପଳେଇଛି। ଠିକ୍ କଥା। ପୁରୁଣା କାଳରେ ରଜା ମହାରାଜା କି ଯାହା ବଡ଼ ବଡ଼ ଲୋକମାନେ ଯାହା କରିଥିଲେ ତାକୁ ଆମେ ମାନିବାନି। ଠିକ୍ ଅଛି, ତୁ ତ ଝିଅ ଉପରେ ଚଢ଼େ, ତୋ ଝିଅକୁ ବାହା ହ, ତୋ ଭଉଣୀକି ବାହା ହ,
ନଙ୍ଗଳା ହେଇକି ବୁଲେ କପଡ଼ା ପିନ୍ଧେନା କୋଉଠି ଲେଖା ହେଇନି କଲୁ ଆମେ ଦେଖିବୁ ତୁ କେତେ ମାନୁଛୁ ତୁ ଖାଲି ଥରେ ନଙ୍ଗଳା ହେଇକି ବାହାରକୁ ଆନା ତତେ ସିଧା ଖାସ କରି ତ ଛାଡ଼ିଦେବେ गजब बेइज्जती है